ଦେଖନ୍ତୁ, କେଉଁଥିରେ କ'ଣ ଅଛି ସେଇଟା ତ ମୁଁ କହିବିନି ସେଇ ଜିନିଷରେ, କିନ୍ତୁ ମୁଁ ଯେମିତି ଗୁଡ଼ୁ ଗ୍ୟାଙ୍ଗଷ୍ଟର ପାଇଁ ସମସ୍ତଙ୍କୁ ଅନୁରୋଧ କଲି, ସେମିତି ଠିକ୍ ଲଭ୍ ୟୁ ଲଣ୍ଡନ ପାଇଁ ବି ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ, ତାକୁ ବି ସେଇ ସିନେମାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଟା ମୋ ଇଣ୍ଡଷ୍ଟ୍ରିର କଥା, ଏଇଟା ଲଢ଼େଇର କଥା ନୁହେଁ, ଏଇଟା ମୋ ଇଣ୍ଡଷ୍ଟ୍ରିର କଥା। ଯଦି ପ୍ରତ୍ୟେକଟି ସିନେମା ପ୍ରତ୍ୟେକଟି ଚଳଚ୍ଚିତ୍ର ଚାଲିବ, ତାହେଲେ ଯେଉଁ କଥା ଆମେ ସବୁବେଳେ ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଆମମାନଙ୍କୁ ସମସ୍ତଙ୍କୁ, ଯେ ସେ ସ୍ୱର୍ଣ୍ଣିମ ଯୁଗ କେବେ, ସେ ସ୍ୱର୍ଣ୍ଣିମ ଯୁଗର ଉତ୍ତର ହେଉଛି ଯେବେ ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବ, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ, ସେତେବେଳେ ଯାଇକି ଆମେ ପୁଣି ଥରେ ସେଇ ଯୁଗକୁ ଫେରିପାରିବା। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତାପସକୁ, ଅନୁଭବକୁ ଏବଂ ଟୋଟାଲ କାଷ୍ଟ ଆଣ୍ଡ କ୍ରିଉ ଅଫ୍ ଲଭ୍ ୟୁ ଲଣ୍ଡନର। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ବି ତାଙ୍କୁ ବି ରହିଛି। ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ, ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି। ନାଇଁ, କିଛି ଚାଲିନି, ସବୁ ଜାଗାରେ ଭଲ ଅଛି, କିଛି ସେମିତି ଅଡ଼ୁଆ ବି ଅଛି, ଖରାପ ବି ଅଛି। ତେଣୁକରି ଲେଟ୍ ଇଟ୍ ବି ଲାଇକ୍ ଆମେ ଭଲଟାକୁ ହିଁ ଚିନ୍ତା କରିବା, ଆମେ ଅନ୍ୟ ଦିଗକୁ କାହିଁକି ଯିବା। ଏତେ ଗୋଟେ ଭଲ ଗଣପର୍ବ ଅଛି, ଏତେ ହସ ଖୁସିର ମାହୋଲ ଅଛି, ଏତେ ସୁନ୍ଦର ସିନେମା ରିଲିଜ୍ ହେଇଛି, ତା ଭିତରେ ଇଏ ପ୍ରକାରର ସବୁ ଯେଉଁ କହନ୍ତି ସଜ ମାଛରେ ପୋକ ପକାଇଲା ଭଳିଆ। ଦେଖନ୍ତୁ, ସେଇଟା ତ ମୁଁ ଆଗରୁ ବି କହିଛି, ଏବେ ବି କହିବି, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ସେଇଟା ଗୋଟେ ନିହାତି ଭୁଲ ଲୋକକୁ ଆପଣମାନେ ପଚାରୁଛନ୍ତି। ଯେଉଁ ଜାଗାରେ ଏବେ ଯେମିତି ଆମର ଏ ଭଉଣୀ ପଚାରିଲେ, ମୋର ୟୁନିଟ୍ ଭିତରେ ଆଇ ଡୋଣ୍ଟ ଆଲାଉ ଏ ପାନ ଗୁଟ୍କା ଏସବୁ ଜିନିଷକୁ ବି ମୁଁ ଆଲାଉ କରେନି। ଆପଣମାନେ ଭାବୁଛନ୍ତି ବାକି ଯେଉଁ ଜିନିଷର ଅଭିଯୋଗ ଆଣୁଛନ୍ତି ମୋ ୟୁନିଟ୍ ଭିତରେ ହେବ ଏଇ ଜିନିଷ, ନାହିଁ। ଯଦି ନାହିଁ, ଆପଣ ଯଦି ମୋତେ ପଚାରିବେ, ସେଇଟାର ଉତ୍ତର ମୁଁ କେମିତି ଦେଇପାରିବି। ବାକି ରହିଲା, ତା ପାଇଁ ଗୋଟେ ଆଇନ କାନୁନର ବ୍ୟବସ୍ଥା ରହିଛି। ଲେଟ୍ ଇଟ୍ ବି ଲାଇକ୍ ଦ୍ୟାଟ୍ କି ଆମେ ୱି ଶୁଡ୍ ହାଭ୍ ଫେଥ୍ ଅନ୍ ଲ ଉପରେ ଆମର ରହିବା ଦରକାର। ଯଦି ବି କାହାକୁ ଅସୁବିଧା ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, ପୋଲିସର ଆଶ୍ରୟ ନିଅନ୍ତୁ ଏବଂ ଅଦାଲତ ତା'ର ଡିସିସନ୍ ନେବ। ନାହିଁ ଆଜ୍ଞା, ଏସବୁ ଜିନିଷ ସବୁ ଜାଗାରେ ଏସବୁ ଜିନିଷ ରହିଛି। ଆପଣ ଯଦି ଦୁର୍ଘଟଣାରେ ଲୋକ ଯଦି ସଡ଼କ ଦୁର୍ଘଟଣାରେ ଲୋକଙ୍କର ଯଦି ପ୍ରାଣ ଯାଉଛି, ସେଥିରେ କ'ଣ ଲୋକ ହେଲମେଟ୍ ପିନ୍ଧିବା, ସମସ୍ତେ ଯେଉଁମାନେ ଅଛନ୍ତି ଯିଏ ପିନ୍ଧିବା କଥା ପିନ୍ଧୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ମାନୁ ବି ନାହାନ୍ତି। ତେଣୁକରି ଯିଏ ନ ମାନିବ ସେ ଦୁର୍ଘଟଣାଗ୍ରସ୍ତ ହେବ, ତା ଜୀବନଟା ଅସୁବିଧାରେ ପଡ଼ିବ। ସେମିତି ଠିକ୍ ବାଟରେ ଯିବା ଜାଗାରେ ଯଦି ଆପଣ ଭୁଲ ବାଟରେ ଯିବେ, ତା ପରିଣାମ ବି ଭୁଲ ହିଁ ହେବ ଏବଂ ଖରାପ ହିଁ ହେବ। ତେଣୁକରି ଏଇଟା ସମସ୍ତେ ଜାଣିଛନ୍ତି, ଯିଏ ଯଦି ଜାଣିକିରି ଏ ଜିନିଷ କରିବେ ତ ସେମାନେ ସେଥିପାଇଁ ପେନାଲାଇଜ୍ ହେବେ। ସେଥିପାଇଁ ଦ ହୋଲ୍ ଇଣ୍ଡଷ୍ଟ୍ରି କାହିଁକି ପେନାଲାଇଜ୍ ହେବ ସେଥିପାଇଁ, ବା ଆମ ଦର୍ଶକଙ୍କର ତା ଦେହରେ କ'ଣ ଅଛି? ଦର୍ଶକ ଆସିଛନ୍ତି, ରଜର ଏଇ ଯେଉଁ ମହୋତ୍ସବ ଅଛି, ରଜର ଯେଉଁ ପର୍ବ ଅଛି, ସେଥିରେ ସିନେମା ଦେଖିବେ, ତା'ର ଆନନ୍ଦ ନେବେ, ତା'ର ମଜା ନେବେ। ତେଣୁକରି ଏସବୁ ଜିନିଷ ଆମେ କହିବା ପାଇଁ ଠିକ୍ ଅଛି, ବଟ୍ ଦର୍ଶକଙ୍କ ପାଇଁ ମୁଁ ତ କହିବି ଯେ ବର୍ତ୍ତମାନର ସମୟ ଏସବୁର ଚର୍ଚ୍ଚା ନୁହେଁ। ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ସିନେମା ବିଷୟରେ ଚର୍ଚ୍ଚା କରିବା, ଆଉ ଓଡ଼ିଆ ସିନେମା ଦେଖିବା, ଉପଭୋଗ କରିବା। ଲଭ୍ ଇନ୍ ଲଣ୍ଡନ ଦେଖିବା ଯିବେ? କାହିଁକି ଯିବେନି ବୋଲି ଭାବୁଛନ୍ତି ଆପଣ? ପରସ୍ପର ନାଇଁ ନାଇଁ, ପରସ୍ପର ଆମେ କ'ଣ କେଉଁଠି ଇଏରେ ରହିଛୁ? ଆମେ ତ ଏକା ଦିନରେ ମୋର ତ 4-4 ସିନେମା ବି ରିଲିଜ୍ ହେଇଛି, ତା ମାନେ କ'ଣ ଏଇଟାକୁ ଯିବି ଆରଟାକୁ ଯିବିନି? କାହିଁକି ଯିବିନି? ମୋତେ ମନା କରିଛି କିଏ ଯିବା ପାଇଁ? ନାଇଁ ନା, ହଁ ହେଲା, ତ ମୋର କାମ ସରିଲେ, ମୋ ସିନେମା ମୁଁ ଦେଖିସାରିଲେ, ମୋ ଦର୍ଶକ ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆମର ଅତିଥି ଅଛନ୍ତି ପ୍ରିମିୟରରେ, ତାଙ୍କର କାମ ସରିଲେ ଆମେ ଯିବା, ତାଙ୍କର ଆତିଥ୍ୟ ସ୍ୱୀକାର କରିବା। ମୁଁ ଦେଲି ନା, ଏବେ ମୁଁ ସକାଳୁ ଦେଇ ଆସିଛି, କାଲିଠୁ ଦେଉଛି ସେଇଟା। ହଁ, ଆପଣ ଯେତେ ଭାବିବେ ଭାଇ ଭାଇ ଭିତରେ ଝଗଡ଼ା ଲଗେଇବାକୁ, ହେଙ୍ଗା ନାହିଁ।